ଖାଇଦିଏ ଆଳୁ ରା ଦେଖାଉ ନି ଆଳୁ ଦେଖାଇବ ନି ଏଇ ଦେଖି ଦେଖ ନା ହଳଦ ହଳଦ ଥିଲା ରେଡି ତ ସବସ୍କ୍ରାଇବ ଲାଇକ୍ ସେଇ ଜୋସ୍ ହ୍ୟାଲୋ ଭାଇ ନମସ୍କାର ଜୟ ଜଗନ୍ନାଥ ମୁଁ ମିଷ୍ଟର ଦେବ ଆପଣ ସ୍ୱାଗତ କରୁଛି ଯାଜପୁର ଟୋକା ୟୁଟ୍ୟୁବ ଚ୍ୟାନେଲ ଆଉ ଏକ ଫ୍ରେଶ ବ୍ଲଗକୁ ତ ଗାଇଜ ଆଜି ଆମର ହଉଛି ଚିକେନ କୁତକୁତ ଆଜି ମ୍ୟାଚ୍ ଗୋଟେ ପଡ଼ିଥିଲା ମ୍ୟାଚ୍ ନା ବାଜି ବାଜିରେ ଆଜି ଆମର ସଦା ସଦା ହାରି ଯାଇଛନ୍ତି ତ ସିଏ ଆଜି ସ୍ପନ୍ସର କରିଛନ୍ତି ଆମର ଚିକେନଟା ଆଉ ଏଇ ତ ଚାରି ପାଞ୍ଚ ଦିନ ଆମର କ୍ରିକେଟ ମ୍ୟାଚ୍ ହେଲା ଦିନଠୁ ଯୋଉ ମାନେ ଭୋଜି ହଉଛି ପୁରା ଅଲଗା ପ୍ରକାର ପୁରା ଡେଲି ଚିକେନ ଆମର ଡେଲି ଖିଆ ହଉଛି ବାର ମାର କିଛି ମାନେ ଆମର ନାହିଁ ଡେଲି ଚିକେନ ଖିଆ ହଉଛି ତ ଆଜି ବି ଗୋଟେ ମାନେ ଫିଷ୍ଟ ହଉଛି ତ ଚାଲନ୍ତୁ ଆପଣ ଦେଖୁଛି କଣ କେମିତି ଫିଷ୍ଟ ହଉଛି ଆମର ପ୍ରିପାରେସନ ଆଉ ଏଇ ଆମର ସଦାଦା ଅଛନ୍ତି ସଦାଦା ଆଜି ଯୋଉ ମ୍ୟାଚ୍ଟା ହାରିଲ କଣ କିଛି କୁହ ତମ ପଟେ କହନ୍ତିନି ଆମର ଚ୍ୟାଲେଞ୍ଜ ପଡ଼ିଲା କେତେ ବାରଟା ବଲ୍ 36 ମାରିବା ପାଇଁ ମୁଁ ତ ମାରିଦେନି ଇଏ ଆମର ମାଡ଼ ଖିଆ ବୋଲର ମୁଁ ତ ମାରି ଜିତିଛି ନା ଆଉ ସାରୁ ପକେଇ ଟ୍ରାଏ କରିବା ନା ଖାଲି ନାଳ ଲାଗିବ ନା ଖାଇବା ପାଇଁ କାଜୁ ଚକୋଲେଟ ମନକୁ ଯାଇଛି ତାହେଲେ ଦବୁ ଆଉ ରସୁଣ ଛଡା ଛୁଡି ଚାଲିଛି ଏପଟେ ସଦା ଆମର କାଲି କାଛୁ କାଛୁ କରି ରାଗି କାଟୁଛି ଆଜି ଭୋଜି ଦେଇଛି ବୋଲି ପୁରା ରାଗି କାଟେ ଜଣେ ଲୋକ ନଷ୍ଟ କରୁଛ ତୁ କିଛି କହ ନା ଆଜି ସଦା ଭୋଜି କରି କରି ତାର ଏକ୍ସପିରିଏନ୍ସ ହେଇଗଲା କିଛି କୁହ ନା କିଛି କହ ଏପଟେ ଆମର ଭଡ଼ା ଟିକେ ବୋଲର ଦେଖିପାରୁଛୁ ସୁକୁଟା ତୁ ଯୋଉ ମ୍ୟାଚ୍ ଯାଉ କେତେ କେତେ ଟଙ୍କା ଯାଉ କୋଉ ଟିକେ ତିନି କଣ ତିନି ଜଣ କହ ତିନି କଣ ବୁଝିଲି କେନ୍ଦୁଗୁଣ୍ଡା ତୋର ସବୁ କେଉଁଝର ଲାଇନ ନା କେଉଁଝର ଏରିଆଟା ତୋର ନା ଟୁର୍ଣ୍ଣାମେଣ୍ଟ ପଳେଇଲା ସେ ଆଜି ପହଞ୍ଚି ପାରିଲାନି ୟା ପୂର୍ବ ବର୍ଷ କହିଥିଲା ଆସିବ ବୋଲି କହିଲା ମୁଁ ଚେୟାର ଦେବି ଚେୟାର ଆସିଛି ଆଉ ଏ ବର୍ଷ ବି ଆସିପାରିଲାନି ଗେଷ୍ଟ ବସିକି ଗଲେଣି ଆଜି ମେନ୍ ରୋଷେଇଆ ସଦାଦା ପାଣି ଆଣିଲୁ ନା ଜରେ ଆଜି କଣ ହାଣ୍ଡରେ କିଛି ଦେଖାହବ ନାହିଁ ଦେଖାଯିବନି ସେଇ ଚିକେନ ଗରମ ଲଙ୍କା ଗୁଣ୍ଡ ପୁରା ହେଭି ଲଙ୍କା ଗୁଣ୍ଡ ରାଗ ହେଇଯିବ ଖାଇପାରିବ ଚିଲି ପାଉଡର ରୁଚି ଫୁଟୁଲା ଚାଲନ୍ତୁ ଆମେ
ତତେ ତ ଅଧିକ ଶୀତ ହଉଛି ଆଉ ଚୁଲି ଭିତରେ ପଶିଯାଉନୁ ମା ଲଙ୍କା ଗୁଣ୍ଡ ତାପରେ ତ ଜଳିବ ତୁ କ'ଣ ଖାଲି ଚିରିକି ପକେଇବା ପାଇଁ ବସିଛୁ ତୁ ଖାଲି ଚିରିକି ପକେଇବୁ ଆମର କୁକୁଡ଼ା ଛୋଟ ମୋଟ ହେଇଛି ଏଇଟା କ'ଣ କି ଏଇଟା କଲି ଯେଟା ରେ ଦେବ ପକା ଜାଣିପାରୁନୁ ମୋତେ ଜଗନ୍ନାଥ ଭଲ ପକାଇବା ବାସି ହବା ଆଜି ବା କଷା ଟା ପୁରା ଘିଚ ଘାସ ହେଇଛି ଜାଣିନି ଛୋଟ ଛୋଟ ଆଜି ସଦା ତା ରୋଷେଇ ପୁରା ଘାଣ୍ଟି ଦବ ସଦା ତା ଛାଞ୍ଚ ପକାଲୁ ନା ବା ଖାଇବେନି ମନା କଲେ ସାରୁ ଖାଇବେ ନା ସାରୁ ସାରୁ ବା ଆଣିଥିନି ବା ସେ ମନା କଲେ କହିଲେ ଆମେ ଖାଇବୁ ମା ତା କ'ଣ ବତା ଆମର ଯୋଉ ଖୁମ୍ବ ପତା ହେଲା ସେଇଟା ନେଇ ଆସିବା ଏଇ ଯୋଉ ଆମର ଟୁକୁରାମ କରାଯାଇଥିଲା ଦେଖିଆ ଦେଖିଆ ଭାଜି ହେଇଛି ନା ଆମେ ଗୋଟେ ଦେଖିଆ ଆଳୁ ମାଳୁ ଖାଇବାକୁ ଦଉନାହାନ୍ତି ଦେଖ କଣ ହଉଛି କୋଉଠି ଆଳୁ ଖାଇଛି କହନି ଆଳୁ ଗୁରା ଦେଖାହଉନି ଆଳୁ କିଲେ ଆଣୁ କଣ ଦି କିଲୋ ଆଣିଥାନ ଆମର ଚିକେନ ରେଡି ଉପର ଖାଲି ପାଣି ଦେଖା ମେମ୍ବର ଦେଖୁଛ ତ କେତେ କରାଟା ଦେଖିକି ବାହାର କର ଏଇଟା ବା କରାଟ ନା କାହିଁ କରାଟା ଦେଖ କରାଟ ଦେଖ ସେଇଟା ବା କହୁଛି କରାଟା କଲି ଯା ସେ ଯା ରହୁଛି ଗୋଟେ ତା ଦେହରେ ସାଇଡ୍ କରିଦିଅ ଆମର ବଢା ଚାଲିଛି ଦେଖିପାରୁଛ ଆମର ବାହି ପୁରା ମେନ ଡ୍ରୋନ୍ ନେଉଛି ଏତେ ଦିନ ପରେ ବାଡ଼ି ପାରୁନି କେମିତି ଏଟା ନାହିଁ ଢାଳିଲାଣି କେତେ ପହଞ୍ଚିବ ବୋଲି ତୋର ଝୋଳ ଦବରେ ମୁତିକି ଦବ ତମର ପୁରା ଭଲସେ ତମେ ଆଜି ଜିତେଇଛ ମାନେ ତମ ଭଲ ଜାଣିପାରୁନ ବୋଧେ ମୋରି ପାଇଁ ଫିଷ୍ଟ ଖାଉଛ ବୋଲି ଭାଇ ତମେ ବହୁତ ଭଲ କାମଟେ କରୁଛ ତୁ ଦେଇଥାନ୍ତୁ ଜାଣିପାରୁଛୁ ମୋରି ପାଇଁ ଫିଷ୍ଟ ଖାଉଛନ୍ତି ମତେ ନବାଡ଼େ ବୋଲେ ତମର ତୁ ଯାଇଥାନ୍ତା ହଁ ଯାଇଥିଲେ ଯାଇଥାନ୍ତୁ ଆଉ ବାଡ଼େଇଛି ବୋଲି ସେ ଯାଇ ତ ଖାଉଛ ମତେ ମତେ ଝୋଳଟେ ଦେଇ ନଥିଲ ଦିଆ ମାନେ ଘରକୁ ପଳା ଭାଇ ଗୋଟେ ଆଳୁ ପାଇଛୁ ଢେର ଆଳୁ ନାହିଁ ଟୋଟାରେ ଆଇଛି ଛୁଆ ସବୁ ଖୁସି ତ ସେଇ ଜୋସ୍ ଆମର ଖିଆଖି ସବୁ ସଟିଯାଇଛି ବାସନ ମଜା ଶୁକୁଟିଆ ଆମର ଖାଲି ମାଜିଲା ଭଳିଆ ଘିସ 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 କରିକି ମାଜି ଚାଲିଛି ପୁରା ଘିସ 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 ଏ ଦେଖ ମାରେ ମାନୁ
ସୁକୁଟା ଭଲ ମାଜେ ତାର ରେକର୍ଡଟା ଅଛି ପୁରା ପୁରା ବାଲି ବାଲି ପକେଇକି ପୁରା ମାଜି ଯାଇଛି ପୁରା ଏମିତି ଗନ୍ଧେଇ ସବୁ ଛାଡି ଯାଇଛି। ତ ଗାଇଜ ଏଇଗୁଡ଼ା ଆମର ଖିଆକୁ ସବୁ ସଜାଇଛି। ତ କଣ କେମିତି ଲାଗିଲା ପିଲାମାନେ ସବୁ? ତମେ କଣ ଖାଇଛ କହୁନା? ମୁଁ ଖାଲି ଦୁଇ ପିସ୍ ଚିକେନ, ଝୋଳ ଟିକେ, ଆଳୁ ଟିକେ, ଟିକେ ଝୋଳ ଝୋଳ ମତେ ଝୋଳ କମ ପାଣି ଅଧିକ ମିଶେଇ ଦେଇଥିଲି। ଭାଇ କହିଲେଣି ହକୁ କେମିତି ଲାଗିଲା? ଆମର ରବିବାର ଗୋଟେ ବଡ ଆକାର ଫିଷ୍ଟ ହେଲା, ସେଥିରେ ଆମର 8 kg ଚିକେନ କୁ 10 ଥିଲେ। ଆଜି ହଉଛି ମାନେ 2 kg ଚିକେନ କୁ 15 ହବ କୁଆଡେ। ପୁରା ପୁରା ପାଣ୍ଡାଳ, ମହାନଦୀ ପାଣ୍ଡାଳ ହେଲା, ପୁରା ଢାଳି ଦେଇଛନ୍ତି ପୁରା ତା ଦେହରେ ମ୍ୟୁନିସିପାଲିଟି ପାଣି। ତ କଣ କେମିତି ଲାଗିଲା ଟୋଟାଲ ଉପରେ? ରେଡି ତ? ସେଇ ଜୋସ୍। ତ ଆଜିର ବ୍ଲଗଟାକୁ ଆମେ ଏଇଠି ସାରି ଦଉଛୁ, ଆଉ ଅଧିକ ବାଟ ନବାନି। ଆଜି ଫିଷ୍ଟ ବ୍ଲଗ ଥିଲା, ତ ଆଜିର ବ୍ଲଗଟାକୁ ଏଇଠି ସାରିଛୁ। ଯଦି ଭିଡିଓଟି ଭଲ ଲାଗିଛି ଲାଇକ କମେଣ୍ଟ ସେୟାର ଆଉ ସବସ୍କ୍ରାଇବ କରିବେ। ଦେଖା ହବ ଗୋଟେ ନୂଆ ବ୍ଲଗକୁ। ରହୁଛି ନମସ୍କାର, ଜୟ ଜଗନ୍ନାଥ। ଆଉ ଚୁକୁଟା ତ ଆମର ପୁରା ହାଣି ମାଣି ମାଜିକି ପୁରା ଚକାଚକ।